ପ୍ରଦୀପ ଆୟୁର୍ବେଦିକ ୟୁଟ୍ୟୁବ ଚ୍ୟାନେଲକୁ welcome କରୁଛି। ଆଜି କଟକ ଜିଲ୍ଲା ଉତ୍ତରକୂଳ ପଞ୍ଚାୟତର ମେହେନ୍ଦୀପୁର ଗ୍ରାମରେ ଆସି ପହଞ୍ଚି ଯାଇଛି। ଗୋଟେ ପେସେଣ୍ଟ ଆଜି 5 ବର୍ଷ ଧରି ତାଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ। ସିଏ ଆଜି ଆମର ମାସେ ହେଲା ଯୋଉ ଆମ ନେଟସପ୍ ମେଡିସିନ ଖାଇଛନ୍ତି, ତାଙ୍କ କୋଉ ରେଜଲ୍ଟ ହେଇଛି, କୋଉ ଭଳିଆ ଭାବରେ ସେ ରେଜଲ୍ଟ ପାଇଛନ୍ତି, ଆସନ୍ତୁ ସେ ମା ପାଖରେ ବୁଝିବା। ମା, ଏ କେତେ ଦିନ ହେଲା ମେଡିସିନ ଖାଇଲଣି? ମୁଁ 30 ଦିନ ହେଲାଣି ମେଡିସିନ ଖାଉଛି। ତ କେତେ ପରିମାଣ ଭଲ ହେଇଛନ୍ତି? ନା, ତଥାପି ମୋର ଆଠଣା ସବୁ କମି ଯାଇଛି। ଏବେ କେମିତି ଲାଗୁଛି ଆପଣଙ୍କୁ? ଏବେ ଟିକେ ଭଲ ଲାଗୁଛି। ଦରଜ ଫରଜ କମି ଯାଇଛି। ଟିକେ ଥଣ୍ଡାଟା ରହୁଛି ବୋଲି ମୁଣ୍ଡ ଫୁଣ୍ଡ ମଝିରେ ମଝିରେ ବିନ୍ଧା ହଉଛି। ଆଉ ବେଳେ ବେଳେ ବି ଏଇ ଯୋଉ ଗଣ୍ଠି ଫଣ୍ଠି ଟିକେ ଦରଜ ହଉଛି। ଆଗରେ କେମିତି ବିନ୍ଧୁଥିଲା? ଅଧିକ ବିନ୍ଧୁଥିଲା, ଅଧିକ ଦରଜ ହଉଥିଲା। ଆଗରେ ଚାଲି ପାରୁଥିଲେ, ଉଠି ପାରୁଥିଲେ, ବସି ଚାଲି ପାରୁଥିଲେ? ପାରୁନଥିଲି, ଉଠି ପାରୁନଥିଲି, ଝାଡା ଯାଇ ପାରୁନଥିଲି, ପରିସ୍ରା ବସି ପାରୁନଥିଲି। ଆଉ ଯେମିତିକା ମୋ ଜଙ୍ଘ ଫଙ୍ଘ ସବୁ ଫାଟି ଫୁଟି ଯାଉଥିଲା, ଯେମିତି ଚିରି ହେଇଯାଉଛି, ଫାଡି ହେଇଯାଉଛି, ଦରଜ ପରା ହେଇକିରି ମୁଁ ବସି ପାରୁନଥିଲି। ଏବେ ସେମିତି କିଛି ନାହିଁ। ଏବେ କେମିତି କେତେ ଭଲ ଲାଗୁଛି, କେତେ ପରିମାଣ? ନା, ପୁରା ମତେ କିଛି ହେଇନି ଯେମିତି ଜଣା ପଡୁଛି। ଆଉ କିଛି ପ୍ରୋବ୍ଲେମ ଅଛି ଆପଣଙ୍କର? କିଛି ନାହିଁ, ଏଇ ମଝିରେ ମଝିରେ ଟିକେ ଦରଜ ହେଇଯାଉଛି। ଆମ ନେଟସୋ ମେଡିସିନ ଖାଇଲା ପରେ ଆପଣଙ୍କୁ କେମିତି ଫିଲ୍ ହଉଛି? ମାନେ କେତେ ପରିମାଣରେ ଭଲ ଲାଗୁଛି ଆପଣଙ୍କୁ? ତ 50% କି 60% ଆମକୁ ମାର୍କ ଦେବେ, ସେଇ ହିସାବରେ କହିବେ ଯେ ନା, ମତେ ପୁରା ଭଲ ଲାଗୁଛି। ଦରଜ ପ୍ରାୟତଃ ଆପଣଙ୍କୁ ଭଲ ନାହିଁ। ହେଇଗଲାଣି। ଭଲ ଲାଗୁଛି। ମଝିରେ ମଝିରେ ଟିକେ ଟିକେ ଦରଜ ଟିକେ ଫରଜ ଟିକେ ଦରଜ ହେଇଯାଉଛି। ରହୁଛି ଯେହେତୁ। ଆଜ୍ଞା, କୁହନ୍ତୁ। ଟିକେ ପାଣି ଫାଣି ହେଲା ବେଳକୁ ମୁଣ୍ଡ ଟିକେ ବିନ୍ଧା ବିନ୍ଧି ହଉଛି ଥଣ୍ଡାରୁ। ଆଖି ଟିକେ ଜକେଇ ଯାଉଛି। ଏମିତି ଜଣା ପଡୁଛି। ଦିହ ହାତ ଟିକେ ବିନ୍ଧା ବିନ୍ଧି ହଉଛି ସେଇ ଯୋଉ ଥଣ୍ଡା ଦୋଷରୁ। ପାଗ ବଦଳି ଗଲା ବେଳକୁ ଶରୀର ମୋର ରୋଗ ବଦଳି ଯାଉଛି। ଆଜ୍ଞା, ତ ଆପଣଙ୍କ ଯେହେତୁ ଆପଣ 5 ବର୍ଷର ହେଇଛି ଏଇ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ, ଆପଣଙ୍କୁ ତ 3 ମାସ କଣ୍ଟିନ୍ୟୁ ଖାଇବାକୁ ପଡିବ। କଣ୍ଟିନ୍ୟୁ ଖାଇଲେ ଆମ ନେଟସୋ ମେଡିସିନ ଆପଣ ବହୁତ ପରିମାଣରେ ଭଲ ହେଇପାରିବେ। ଏବଂ ଆପଣ ଯେହେତୁ ରେଜଲ୍ଟ ପାଇଛନ୍ତି ନେଟସୋ ମେଡିସିନ ଖାଇବା ପରେ, ଆପଣ ମାନେ ଲୋକକୁ ଜଣାନ୍ତୁ, ଆପଣ ଅନ୍ୟ ଜଣକୁ ଜଣାନ୍ତୁ ଯେ ଆମ ମେଡିସିନ ଖାଇଲା ପରେ ଆପଣ କୋଉ ଭଳିଆ ରେଜଲ୍ଟ ପାଇଛନ୍ତି, ସମସ୍ତେ ଜାଣନ୍ତୁ। ଆମର କର୍ତ୍ତବ୍ୟ ହେଉଛି ଲୋକକୁ ସେବା କରିବା। ଆୟୁର୍ବେଦିକ ଏ କେମିକାଲ ନୁହଁ। ଆମେ ସମସ୍ତ ପାଖରେ ଏଇ ମେଡିସିନ ପହଞ୍ଚିବା ହେଉଛି ଆମର କର୍ତ୍ତବ୍ୟ। ଆମେ ଯାଇକି ଦେଖିବୁ ପେସେଣ୍ଟକୁ, ତାଙ୍କୁ ମେଡିସିନ ଦବୁ, ସେ କୋଉ ଭଳିଆ ଭାବେ ରେଜଲ୍ଟ ପାଉଛନ୍ତି ଆମେ ଯାଇକି ବୁଝିବୁ। କେବଳ ଆପଣ ଯେଭଳିଆ ରେଜଲ୍ଟ ପାଇଛନ୍ତି, ଆପଣ ଅଲଗା ମାନେ ଅନ୍ୟମାନଙ୍କୁ ଜଣାନ୍ତୁ, ସେମାନେ ବି ରେଜଲ୍ଟ ପାଆନ୍ତୁ, ସମସ୍ତେ ଭଲ ରୁହନ୍ତୁ। କାହିଁକି ନା ଏ ମେଡିସିନ ପ୍ରାୟ ଲୋକ ଆମର ବହୁତ ଜଣ ଏଇ ଚ୍ୟାନେଲ ମାଧ୍ୟମରେ କି ହଉ କି ଅଲଗା ମାଧ୍ୟମରେ ହଉ, ଆମ ପାଖରେ ପହଞ୍ଚିକି ମେଡିସିନ ଖାଇଛନ୍ତି, ବହୁତ ଭଲ ହେଇଛନ୍ତି। ତ ଆପଣ ବି ଅନ୍ୟମାନଙ୍କୁ ଜଣାନ୍ତୁ ଆଉ ଲୋକମାନେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ନିଜକୁ ସୁସ୍ଥ କରନ୍ତୁ, ଅନ୍ୟମାନଙ୍କୁ ବି ସୁସ୍ଥ କରାନ୍ତୁ। ତ ବର୍ତ୍ତମାନ ମୁଁ ଆପଣ ପଚାରିବାକୁ ଯାଉଛି, ଏଇ ଯୋଉ ମେଡିସିନ, ଏ ଯୋଉ ଜଏନ୍ କାର, ଏ ଜଏନ୍ କାର କେମିତି କଣ ଖାଉଥିଲେ? ରାତିରେ ଗୋଟେ ଲେଖା। ରାତିରେ ଗୋଟେ ଗୋଟେ। ଆଉ ଇଏ? ସେ ବି ରାତିରେ ଗୋଟିଏ ଲେଖା। ଇଏ ବି ରାତିରେ ଗୋଟେ ଗୋଟେ। ଆଉ ଇଏ କେମିତି ଖାଉଥିଲେ? ଏଇଟା ସକାଳେ ଗରମ ପାଣିରେ ଗୋଳେଇକିରି ପିଉଛି। ଗରମ ପାଣି ଗୋଳେଇ ଖାଉଥିଲେ। ତ ବର୍ତ୍ତମାନ ଏଭଳିଆ ଭାବରେ ଆପଣ ପିଅନ୍ତୁ, ଆପଣ ଘରେ ଖାଆନ୍ତୁ ଗୋଟେ, ଆଉ 2 ମାସ 3 ମାସ ଖାଆନ୍ତୁ, ତାପରେ ଆପଣ ବହୁତ ସୁସ୍ଥ ହେଇଯିବେ। ଆଉ ଆପଣଙ୍କ ସବୁ ଆଣ୍ଠୁ ଗଣ୍ଠି ଦରଜ କିଛି ନଥିବ। ନାଇଁ, କେତେ ଆଠଣା ପରିମାଣରେ କମି ଯାଇଛି। ଆଜ୍ଞା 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 ଏଇ ପାଣି ଫାଣି ଟିକେ ପାଗ ବଦଳିଲା ବେଳକୁ ଥଣ୍ଡାରୁ ପୁଣି ଟିକେ ଧରି ନଉଛି। ଟିକେ ଭାରି କାମ କଲା ବେଳକୁ, ଆଜ୍ଞା ଆଜ୍ଞା ଧର ଡେକ୍ଚିଟା ମାଜିଦେଲି, ସେ ହାତ ଦରଜ ହେଇଯାଉଛି। ଆଉ ଜୋରରେ ଯାଇପାରୁନି କି ବେଶୀ ଦୂର ଯାଇପାରୁନି। ମୋର ବି ଶ୍ୱାସ ଅଛି, ଆଜ୍ଞା ଆଜ୍ଞା ସେଇଟା ବି ଟିକେ କମି ଯାଇଛି। ଆଉ ଶ୍ୱାସ ଯୋଗୁ ବହୁତ ବାଟ 10 ହାତ ଚାଲିକି ଯାଇପାରୁନି, ଆଜ୍ଞା ଆଜ୍ଞା ଧଇଁ ସଇଁ ହେଇଯାଉଛି। ଆଜ୍ଞା, ତ ଏଇଭଳି ଭାବରେ ଆମର ଜଣେ ମା କହିଲେ ତାଙ୍କ ରେଜଲ୍ଟ ଭଲ ଅଛି। ବର୍ତ୍ତମାନ ଆମର ୟୁଟ୍ୟୁବରେ ଆହୁରି ମଧ୍ୟ ଭିଡିଓ ଅଛି, ଆପଣମାନେ ଦେଖିପାରିବେ ରେଜଲ୍ଟ କୋଉ ଭାବରେ ପାଉଛନ୍ତି ପେସେଣ୍ଟ ମାନେ। ତ ଭିଡିଓଟି ଭଲ ଲାଗିଲେ ଆପଣ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ଭିଡିଓଟି। ନା, ଏ ମା ଜଣେ ଭଲ ହେଇଛନ୍ତି, ଆହୁରି ମଧ୍ୟ ବହୁତ ଜଣ ଭଲ ହେଇଛନ୍ତି। ଆମେ ଆହୁରି ମଧ୍ୟ ଭିଡିଓ କରିବୁ। ଭିଡିଓଟି ଶେଷ ଯାଏ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ।